जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु आंख ने आंगती गेंजला पुलिस बरगढ़ पुलिस रो हत्याकारी के सुरक्षा अभियान गोविंद कुमार हाजत हत्या के चपाबार लगी चाल अर्गस हाते एक्सक्लूसिव दस्तावेज पोस्टमार्टम रिपोर्ट ने षड्यंत्र प्रमाण सनसाइन स्कूल प्रिंसिपल निखोज घटना नौ दिन उतरु भी नहीं मिलवार अध्यक्षा पता कांग्रेस परे केगां थाना सामना ने बीजेपी विक्षोभ घटना ने कहीं जे चुप पुलिस उठाले प्रश्न थाना भितरे बिजेडी नेतार दबंगिरी घटना मासे परे भी नहीं हेबार कार्यानुष्ठान अभियुक्त के पुलिस बचौथबार विरोधी अभियोग प्रश्न कले कार छत्र छाय तले बिजेडी नेता प्रणय साहू देवगढ़ भेजिकुदर गाँव में बढ़ुचे किडनी रोगी संख्या 20 रु 25 जन हेले न आक्रांत मैला पानी पीबार लगी रोग होउथबार अभियोग समस्या के नहीं किना जनईले भी चुप प्रशासन पूजा उतरु बढ़ला राइज ने कोरोना चिंता 24 घंटा ने 443 पॉजिटिव 18 बच्चन कम 75 केस फेर 3 जीवन नेला भाइरस 8285 के पुंचिला मोट कोरोना मृत्यु संख्या आयमा पूरा खबर के आसला बरगढ़ गोविंद कुमार कर पोस्टमार्टम रिपोर्ट रिपोर्ट ने हाजत हत्या के चपाबार लगी चाल करा जाइछे रिपोर्ट ने गोविंद कर दिए केनसी दाग नहीं थिबार कहा जाइथिबार बिलके पोस्टमार्टम रिपोर्ट के नहीं किना एबे प्रश्न उठुछे बरगढ़ पुलिस रो हत्याकारी के सुरक्षा अभियान गोविंद कुमार हाजत हत्या के चपाबार लगी चाल अर्गस हाते एक्सक्लूसिव दस्तावेज पोस्टमार्टम रिपोर्ट ने षड्यंत्र प्रमाण इटा हेउचे बरगढ़ गोविंद कुमार कर पोस्टमार्टम रिपोर्ट घर लोकंकर अभियोग गोविंद के पिटी पिटी मारी देइछन हेले ई रिपोर्ट ने लेखा हिचे गोविंद कर दिए केनसी दाग नहींनो हेले गोविंद करी फोटो कहुचे केनती माड़ मरा जाइचे पिठी ने माड़ रो दाग आंठू तले भी दाग रहीचे खाली सेतकी नहीं से रिपोर्ट ने मरबार कारण भी नहींनो विसरा टेस्ट के अटकी थी बार रिपोर्ट ने कहा जाइचे डेबरी आर भुजनी छातीर दुई आड़े ब्लैक स्पॉट ई पोस्टमार्टम रिपोर्ट के नहीं किना उठीचे प्रश्न रिपोर्टटा पाइछन सेति भी किछु ताकर आरो भल कथाडे ने बाहरी जे कि मोर बर के किछु नहि बोली सेति लिखा आइछे बोली गरि जेतु मोर बर रो पचाडे एतकी दाग थिला से माने किछु भी सेति लिखी नै कि मोर बर रो एतकी कांति लगे मोरला कांति लगे ये कोला का करी डेट हला से माने किछु भी से रिपोर्ट रे नै लिखी सबु नॉर्मल अछि बोली गरि लिखी कर देइछन आ से माने काना चाहु जोन कि समस्ते मिसि जाइछन आ मोर केस के दबा दबे दबार चाहु जोन मते न्याय नै मिलि पारे आज्ञा जदि तमे समस्ते चेष्टा करबे बेले मते पूरा न्याय मिलवा समस्ते मिसि जाउ जन आ मोर न्याय मोर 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 बर के न्याय नै मिलि पारबार आ समस्ते गलती रा तापने पूछा पूछी करी करी खापी दबार चेष्टा करजन पूरा स्पष्ट माने लेखा हिची जे मृत्यु रो समयटा समय सठिक निर्घंट कहिनांती ताकु जहा तार परिवार बर्ग कहुतले दिटा बेलु ताकु उठाइतला 7टा पजिसन मृतदेह मिलिसि हॉस्पिटल तो केते बेले मरला लोकड एक्चुअली सेरा स्पष्ट करबा कथा माने त एग्जैक्ट टाइम नहले मध्ये भी किसी कही पारा कथा मानते पोस्टमार्टम 2 घंटा पूर्व कि 7 घंटा पूर्व कि 8 घंटा पूर्व से मृत्युवरण करछि द्वितीय कथा लिखिछन्ति सबुठ इम्पोर्टेंट कथा जो चापी देवार आम सन्देह सत्य करुछि जे गोटे भी एक्सटर्नल इंजुरी ता देहरे नाही कहुछन्ति किंतु आपण माने जानिछन्ति गणमाध्यम प्रतिनिधि जानिछन्ति जनसाधारण देखिछन्ति तार पिठी पटे कला दाग थिला विभिन्न दाग थिला केमिते लुचैछन्ति भगवान जाने से काहे कि काहा को बंचेबे सने प्रयास करछन्ति सेरा समय कहबो किंतु स्पष्ट भाबरे यहा जाना पडुछि जे काहा गोटे सुपरिकल्पित हत्याकांड सौम्यकांत बलियार सिंह एसआई मंगल किस्को एसआई गोविंद केस रो तदंतकारी ऑफिसर पीतांबर बेहरा एएसआई सबे घटना दिन जाईथिले गोविंद कर घर के आर तांको उठे आनीथिले इमान कर नाने हत्या अभिजोग रहिचे हेले पोस्टमार्टम रिपोर्ट कहुचे केनसे बाहरिया दाग नाइन ई सब परे प्रश्न उठुचे सबे मिसी किना घटना के चापी देबा के चेष्टा करुचन के काय हेला जे मोरबार असली कारण जना नै पड़बार 2 मास तलर मामला लागी काय हेला जे राय तो दिया उठै नेला पुलिस किंता हेला गोविंद कुमार कर मृत्यु काय हेला जे चुप पड़ी चन बरगड़ एसपी राहुल जैन अभियुक्त एएसआई पीतांबर बेहरा को ना ने आगनु रही छे हत्या अभियोग चाड़े पोस्टमार्टम रिपोर्ट के नै किना डाक्टर भी प्रश्न उठै छन एथरु मु काहे कि दुईटा जिनिस मिलुची
ଗୋଟେ ହେଲା ଏକ୍ସଟର୍ନାଲ୍ ଇଞ୍ଜୁରୀ କିଛି ନାହିଁ ବୋଲି କହୁଛନ୍ତି ଗୋଟେ ଜାଗାରେ, ଦ୍ୱିତୀୟ ଜାଗାରେ ବିଲକୁଲ ଯେଉଁମାନେ ତାଙ୍କର ଯେଉଁ ଘରବାଲା ଯେଉଁ କହୁଥିଲେ ଯେ ପଛପଟେ ବ୍ୟାକ୍ରେ ପିଠିରେ କିଛି କଳା ମାନେ ରହୁଥିଲା ଦାଗ ଦାଗ ହେଇକିରି, ସେଇଟାର କିଛି ମେନ୍ସନ୍ ନାହିଁ। ଏବେ ବଡ଼ ପ୍ରଶ୍ନ, ହତ୍ୟା ଅଭିଯୁକ୍ତ ପୋଲିସ ବିରୋଧରେ କାଁ ହେଲା ଯେ ନାଇଁ ହେବାର ଏକ୍ସନ୍, କାଁ ହେଲା ଯେ ଏତଲା ଉପରେ ନାଇଁ ହେଇ ଏଫ୍ଆଇଆର୍, ଇନକ୍ୱେଷ୍ଟ ରିପୋର୍ଟର ଚାଲ ପଛେ କେନ୍? ବରଗଡ଼ରୁ ମନୀଷ ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। କଳାହାଣ୍ଡି ସ୍କୁଲ ଅଧ୍ୟକ୍ଷା ନିଖୋଜ ଘଟଣା ନର୍ଦିନ ଉତ୍ରୁ ବି ପୁଲିସର ହାତ ଖାଲି। ଉଚ୍ଚସ୍ତରୀୟ ତଦନ୍ତ ଦାବି ସାଙ୍ଗେ ପରିବାରକେ ନ୍ୟାୟ ଆର୍ ଦୋଷୀକେ ଦଣ୍ଡ ଦେବା ଦାବି ନେ ଆଜି ରାସ୍ତାକେ ଓହ୍ଲେଇଛେ ବିଜେପି। ଜିଲ୍ଲା ବିଜେପି ଆଡ଼ୁ କେଙ୍ଗାଁ ଥାନା ସାମ୍ନାରେ ବିକ୍ଷୋଭ କରାଯାଇଛେ। ନିଖୋଜ ଅଭିଯୋଗ ପରେ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ ସିନ୍ଦେକେଲା ପୁଲିସ ଉଠେଇ ନେବାକେ ଆଜି 5 ଦିନ ହେଲା। ହେଲେ ବଲାଙ୍ଗୀର ପୁଲିସ ନା କଳାହାଣ୍ଡି ପୁଲିସ, କିଏ ବି ମୁଁ ନେଇ ଖୁଲ୍ବାର୍, ମୁଁ ସେନୁ ଅସନ୍ତୋଷ ପ୍ରକାଶ ପାଇଛେ। ସିଆଡ଼େ ମହାଲିଙ୍ଗ କଲେଜର ଯୁକ୍ତ 2 ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ମଧ୍ୟ ପୁଲିସ ଉଠେଇ ନେଇଛେ। କାହା ଦବାବ ଲାଗି ପୁଲିସ ଚୁପ୍ ବୋଲିକିନା ପ୍ରଶ୍ନ କରିଛେ ବିଜେପି। ସିଆଡ଼େ ଘଟଣାକେ ନେଇକିନା ବିବାଦନେ ଅଛନ୍ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏ ଘଟଣାର ଅଭିଯୁକ୍ତ ସ୍କୁଲ ମାଲିକ ଗୋବିନ୍ଦ ସାହୁଙ୍କୁ କ୍ୟାପ୍ଟେନ୍ ସୁରକ୍ଷା ଦେଉଥିବାର ଅଭିଯୋଗ ହେଇଛେ। ଏନ୍ତାକି ମନ୍ତ୍ରୀ ରାଇତନେ ସ୍କୁଲକେ ଯାଉଥିଲେ ଆର୍ ସେ କାଁ ହେଲା ଯେ ଯାଉଥିଲେ ବୋଲିକିନା ପ୍ରଶ୍ନ କରିଛନ୍ ବିଜେଅଧି। ଯେତେ ଶୀଘ୍ର ହେବ ପୁଲିସ ପ୍ରଶାସନକୁ ବଲାଙ୍ଗୀର ଏବଂ କଳାହାଣ୍ଡିକୁ ଲଗେଇ କରି ସେ ଯେତେ ଶୀଘ୍ର ହେବ ମମିତା ବେହେରାଙ୍କୁ ବାହାର କରନ୍ତୁ। ଅପହରଣ ହେଇଗଲେ ତଥାପି ନେଇକା ତାଙ୍କର କୌଣସି ଟେର ନାହିଁ, ଖୋଜ ଖବର ନାହିଁ, ନା ପୋଲିସ ପାଖରେ କୌଣସି ସୂତ୍ର ଅଛି, କଳାହାଣ୍ଡି ପୋଲିସ ପାଖରେ ନା ସୂତ୍ର ଅଛି, ନା ବଲାଙ୍ଗୀର ପାଖରେ ପୋଲିସ ପାଖରେ କୌଣସି ସୂତ୍ର ଅଛି। ଆପଣ ନିଜେ ଚିନ୍ତା କରନ୍ତୁ, 25 ବର୍ଷ ଶାସନରେ ବିଜୁ ଜନତା ଦଳର ଶାସନରେ ଏଇଟା କି ଟାଇପ୍ର ନେକେ ଚାଲିଛି ଶାସନ? ତଦନ୍ତଟା ବାଟମଣା ହେଇଗଲାନା, ଯେହେତୁ ଇ କେସ୍ ନେ ସ୍ଥାନୀୟ ବିଧାୟକ ତଥା ଗୃହ ରାଜ୍ୟମନ୍ତ୍ରୀକେ ସଂଶ୍ଲିଷ୍ଟ କରାଗଲାନା, ସେ ଅଞ୍ଚଳନେ ବହୁତ ଚର୍ଚ୍ଚା ହେଉଛେ, ଇ କେସ୍ ନେ ମନ୍ତ୍ରୀ ସ୍ୱୟଂ ଜଡ଼ିତ ଅଛନ୍, ତେଣୁ ଇ କେସ୍ ନେ ମମିତା ମେହେର କେ ଇନଭେଷ୍ଟିଗେସନ୍ଟା ବାଟମଣା ହେଇଗଲାନା, ଆଉ ଉଚିତ ନ୍ୟାୟ ମିଳିବା ଭଳି ଆଶା ନେଇ ଲାଗବାନା। ଏ ବାବଦରେ ଅଧିକା ସୂଚନା ଲାଗି ଆମର କଳାହାଣ୍ଡି ପ୍ରତିନିଧି ଯଶବନ୍ତ ଧାଙ୍ଗଡ଼ା ମାଝି ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଯଶବନ୍ତ, ଜାଣବାକେ ଚାହିଁମି, ପହଲା ତ ନିଖୋଜ ହେଇକିନା 9 ଦିନ ହେଲାନ, ଏବେ ତ କିଛି ପତା ନେଇ ପିଲ୍ବା, କଂଗ୍ରେସ ତାପରେ ଏବେ ବିଜେପି ସମସ୍ତେ ପ୍ରତିବାଦ କରୁଛନ୍, ଘଟଣା ବିବାଦ ନେଇ ବି ମନ୍ତ୍ରୀମାନେ ଆସିଲେନ, କାଣ କହିବେ ଏଇ ବିଷୟରେ? ଦେଖନ୍ ଅନୁରାଧା, ଯେନ୍ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନ୍ସାଇନ୍ ପବ୍ଲିକ୍ ସ୍କୁଲ୍ର ଯିଏ ପ୍ରିନ୍ସିପାଲ୍ ଥିଲେ ମମିତା ମେହେର, ସେ ଆଜକେ 9 ଦିନ ହେଇଗଲାନା ନିଖୋଜ ହେଇକରି, କିନ୍ତୁ ଆଜ ପତେ ତାଙ୍କର ପତା ନାଇଁ ମିଲ୍ବାର୍। ଯାହା ଗୋଟେ ଯେନ୍ ଗୋବିନ୍ଦ ସାହୁ ଯିଏ ଅଛନ୍, କଲେଜ୍ର ମାଲିକ ମାନେ ଯେନ୍ ସ୍କୁଲ୍ର ମାଲିକ ଅଛନ୍, ତାଙ୍କୁ ପୁଲିସ ବଲାଙ୍ଗୀର ପୁଲିସ ଉଠେଇ ନେଇକରି ରଖିଛେ, କିନ୍ତୁ ଆଜ ପତେ ତାଙ୍କୁ କେନେ ରଖିକରି ଜେରା କରାଯାଉଛେ ତାହା ଆଜି ପର୍ଯ୍ୟନ୍ତ ଏବେ ପ୍ରତି ବି କାହାର ପାଖେ ସୂଚନା ନେଇନା। ଆର୍ ଗୋଟେ କଥା ହେଲା ଯେନ୍ ମମିତା ମେହେର ନିଖୋଜ ହେଇକରି ଏତିକି ଦିନ ହେଇଗଲାନା, କିନ୍ତୁ ଆଜି ପ୍ରତି ମମିତା ମେହେର କାହିଁ ଗଲେ କେନ୍ ନ ଅଛନ୍ ବୋଲିକରି ତାହା ବି ସୂଚନା ନିନା। ତ ଇଟା ଯେହେତୁ କଳାହାଣ୍ଡି ଜିଲ୍ଲା ଯେନ୍ ଗୋଲାମୁଣ୍ଡା ଅଞ୍ଚଳର ଏରିଆନେ ହେଇଛେ, କଳାହାଣ୍ଡି ଜିଲ୍ଲା ଯେନ୍ ଗୃହମନ୍ତ୍ରୀ ଗୃହମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ ଅଛେ, ସେଥିର୍ଲାଗି ବିରୋଧୀ କଂଗ୍ରେସ ଗଲାକାଲି କେଗାଁ ଥାନା ସାମ୍ନାରେ ବସିଥିଲେ ଏବଂ ସେମାନେ ଗୋଟେ ଦାବି କରିଥିଲେ ଯେ ଯେହେତୁ ଏତିକି ଦିନ ହେଇଗଲାନା ଯେନ୍ ପ୍ରିନ୍ସିପାଲ ନିଖୋଜ ହେଇକରି ଆଜ ପର୍ଯ୍ୟନ୍ତ ତାକେ ଖୋଜି ନେଇ ପାର୍ବାର ବୋଲିକରି ସେମାନେ ଦାବି କରିଥିଲେ, ଏବଂ ରାତି ବେଲା ଯେନ୍ ଯାଉଥିଲେ ବୋଲିକରି ଏବଂ ଆର୍ ବି ଯେନ୍ ମନ୍ତ୍ରୀମାନେ ସେ ସ୍କୁଲ୍କେ ଯାଉଥିଲେ, ସେ କଲେଜ୍କେ ଯାଉଥିଲେ ବୋଲିକରି ବିରୋଧୀ କଂଗ୍ରେସ କାଲି ଅଭିଯୋଗ କରିକରି କେଗାଁ ଥାନା ସାମ୍ନାରେ ବସିଥିଲା। ଆର୍ ଆଜି ନେଇକା ଆଜି ବିଜେପି ତରଫରୁ, କଳାହାଣ୍ଡି ବିଜେପି ତରଫରୁ ଯେନ୍ ମମିତା ମେହେର କେନ୍ ଅଛନ୍ ଏବଂ ତାକେ କେନ୍ତା କରି ଖୋଜାଯାଇ ପାର୍ବା ତାକେ ନେଇକରି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରବାର୍ ଲାଗି ବିରୋଧୀ ବିଜେପି ଆଜି ଦାବି କରିଛେ, ଆରୁ କେଗାଁ ଥାନା ସାମ୍ନାରେ ସେମାନେ ବସିଛନ୍। ଆର୍ ସେମାନେ ବି ଗୋଟେ ପ୍ରକାର ଦାବି କରିଛନ୍ ଯେନ୍ ମମିତା ମେହେରଙ୍କ ପରିବାରକେ କେନ୍ତା କରି ନ୍ୟାୟ ମିଲ୍ବା, କେନ୍ତା କଲେ ଯେନ୍ମାନେ ଏଇ ଘଟଣାଟି ସଂଶ୍ଲିଷ୍ଟ ଅଛନ୍ ସେମାନେ ଦୋଷୀମାନଙ୍କେ ସାମ୍ନାକୁ ଅଣାଯିବାରୁ ଯେନ୍ମାନେ ବି ଦୋଷୀ ଅଛନ୍ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ସେମାନେ ଦାବି କରିକରି ଆଜି ବସିଛନ୍। ତ ଯଦି ଆମେ କହିପାର୍ମା ଅନୁରାଧା, ଯେ ଏତିକି ଦିନ ବିତିଗଲାନା ମମିତା ମେହେର କାହିଁ ଗଲେ, କାଣା ଅଛନ୍, କେନ୍ ଅଛନ୍ ବର୍ତ୍ତମାନ, ସେଟା ଗୋଟେ ନେଇକରି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆରୁ ଯେନ୍ ବଲାଙ୍ଗୀର ପୁଲିସ ବି କହିବ ଏଇ ହିସାବରେ ଯେନ୍ ଭଳିଆ କାର୍ଯ୍ୟାନୁଷ୍ଠାନ ନେବାର କଥା ସେ ଭଳିଆ କାର୍ଯ୍ୟାନୁଷ୍ଠାନ ନେଇ ନେବାର ବୋଲିକି ଯାହା ସନ୍ଦେହ କରାଯାଉଛି। ଆର୍ ରହିଲା କଳାହାଣ୍ଡି ପୁଲିସର କଥା, ଆମେ କଥା ହେଇଥିଲୁ ଏସ୍ଡିପିଓ ସାଙ୍ଗେ ଯେ ସେ ବି ଯାହା କହୁଥିଲେ ଯେହେତୁ ଏଫ୍ଆଇଆର୍ ହେଇଛେ ବଲାଙ୍ଗୀର ଜିଲ୍ଲା
जिले आर बलांगीर जिलार पुलिस जिते टीम जिते बेले कलाहांडी के आसबे आम से सब प्रकार सहयोग जेन तदंत करबारे जहाँ सहयोग साहय दरकार आम सब प्रकार साहय सहयोग जोगेदेमु बोलकर कलाहांडी पुलिस पक्ष कहुई तेरे बर्तमान एवं नहीं गोटे आम कहीपरमा जो घटनाटा धीरे धीरे आगे बढ़वाके जाऊँ जेहेतु नौ दिन हो गलाना एवं पते भी ममिता मेहर के अच्छा बिल्कुल जना नहीं पड़े बार अनुराधा जे जसवंत आउ गोटे कथा हूँ आपड़ जेनता कहले अभोग आसूचे कि ना बलांगीर पुलिस किसी करुचे ना कलाहांडी पुलिस किसी करुचे आ सुनवा कि मिलूचे कि उपराड़ू दबा पाचे आप कथा कि केनता देखुचन किसी एक्शन नहीं हबार उपराड़ू दबा जिते नहीं निहाती भाव में अनुराधा देख जिते बेले कलाहांडी जिले में अच्छा गृहमंत्री अच्छे आरु तांकर निर्वाचन मंडल एरिया जाऊे से गाँटा गोलामुंडा महालिंग एरिया जाऊे तो निहाती भाव में से अंचल लोक मैंने भी गोटे प्रकार दाबी करुचन जे ये घटना के गोटे ठीक से तदंत कर दाबी करुचन आर गोटे कथा जो कहमा जेन गोविंद साहू जहाँके पुलिस अटक रखिक पचरा उचरा करुचे स्थानीय अंचल कहार कथा है आर विरोधी मैंने जहाँ अभियोग करुचन मंत्री आरु गोविंद साहूंर भितर गोटे संपर्क अच्छे लगे बोलकर पुलिस ठीक हिसाब से तार तदंत तो नहीं करवार बोल स्थानीय लोक आर जेन विरोधी मैंने अभियोग करके निकर बर्तमान जब आम कहीपरमा तदंत तो गोटे प्रकार बाटमणा है बोलकर आम कहीपरमा अनुराधा बहुत बहुत धन्यवाद आम कलाहांडी प्रतिनिधि जसवंत धांगड़ा माझी आम सागे जोड़ी होते खबर के फिर्मा बीजेडी नेतांकर थाना भितरे दबंगिरी घटना मासे हे गला किंतु गिरफ हे नि पाले बीजेडी नेता प्रणय साहू अभियुक्त के पुलिस गिरफ भी नहीं करबार कि घटनार छानबीन भी नहीं करबार बोली विरोधी अभियोग करीचे सेप्टेम्बर 16 तारीख बरगढ़ गाइसिलेट थाना भितर के पसिकिना जने महिला पुलिस कर्मचारी के बीजेडी नेता प्रणय साहू और तांकर किछि सांग माने मार मारी घटना ने प्रणय सांगे 15-20 जन को नाने मामला रुजु होता हेले आज तक घटना के मासे ही गले भी अभियुक्त के पुलिस गिरफ नहीं करबार घटना के चपा पाले की चेष्टा करुथबार सियाड़े विरोधी अभियोग आनीचन सियाड़े जे प्रणय और तांकर समर्थक खुलम खुला बुलुथिले भी पुलिस काई जे आक्शन नहीं नेउथबार अभियोग करिचन विरोधी गोला मास 16 तारीख रे बीजेडी नेता ब्लॉक रो जे वाइस चेयरमैन अछंती प्रणय साहू से निजे जाई जड़े महिला कर्मचारी अपव्यवहार कले गाली गुलज कले आक्रमण कले बाकी आज गोटे मस बीती जा प्रणय साहू तांकर विरोध रे आज पर्यंत पुलिस ना किसी एक्शन नहीं एक्शन नेवाई किसी योजना करुच्छी जदि जड़े महिला कर्मचारी जी कि ड्यूटी अच्छा ड्यूटी थी अटैक होती मरा जा पुलिस एठारे चुपचाप अच्छी जो सरकार की 5G रो कथा कहते कि सुरक्षा दिहब कहीकि जो माने सुरक्षा करुंट लोकंर से माने सुरक्षित नुहति से माने जी न्याय पाई ना तो ये जनसाधारण कौन अपेक्षा करेंगे जनसाधारण केमती ए सुरक्षित रे गोटे स्पष्ट मानते गोटे प्रश्नवाची सृष्टि करुच्छे बलांगीर जिला पाटनागढ़ ब्लॉक भरत बाहल गाँव ने ठेकुआ मांस खाबार लगी स्त्री के हत्या घटना लरम्बा थाना ने आत्मसमर्पण कला अभियुक्त स्वामी गला कायल मद पीकिना पुरंदर नायक तांकर स्त्री अंबिका पुछीथिबा ठेकुआर मांस खाबार लगी जिद धरीथिले अंबिका मना करबानु रागी किना टांगियाथि तांकर स्त्री के मारी देथिले घटना जागाने अंबिकांकर मृत्यु होइथिबार बेलके पुरंदर फेरार हो जाइथिला इनफॉरमेशन पाइलु स्पॉट को एबे मु स्पॉट को आछि देखु छी भरत बाल जो जगह रे घटनाटा हेछि वर्तमान सेठी अछि एटा जणा पडुछि कि माने से माड़ हेछि काली झगड़ा हेछि बोले जणा पडुतला आगु तदंत हबो तदंत हले जणा पडिबो एक्चुअली तथ्यटा कोन निज स्त्री को स्वामी मर्डर करिसेंति उटे टांगिया साहजरे एवं ए संक्रांत रे आमर साइंटिफिक टीम आमर तदंत वर्तमान जारी रहिछि एवं जे मुदला अछंति अभियुक्त स्वामी से निजकु आत्मसमर्पण करिसेंति थाना राज्य सरकार वसुधा योजना ने पाइन जुगई देवार कथा कहउचन हेले इटा केते दूर सत लोक माने कण सथे वसुधा योजना ने पाइन पाउचन के कि मैला पाइन पी कि रुगे पड़ुचन
ମଇଲା ପାଇଁ ପିଇକି କିଡ଼ନୀ ରୋଗେ ପଡ଼ୁଥିବାର ଏବେ ଅଭିଯୋଗ ଆସିଛେ। ଦେବଗଡ଼ ଜିଲ୍ଲା ଭେଜିକୁଦର ଗାଁରୁ ଦେଖମା ଏ ରିପୋର୍ଟ। ଦିନକେ ଦିନ ବଢ଼ୁଛେ କିଡ଼ନୀ ରୋଗ, 20-25 ଜଣ ଆକ୍ରାନ୍ତ ହେଲେନ। ମଇଲା ପାଇଁ ପିଇବା ଲାଗି ରୋଗ ହେଉଥିବାର ଅଭିଯୋଗ। ହେଉଛନ୍ ଦେବଗଡ଼ ଜିଲ୍ଲା ନୂଆଡିହି ପଞ୍ଚାୟତ ଭେଜିକୁଦର ବିଶ୍ୱନାଥ କିଷାନ। ଗଲା 6 ମାସ ହେଲା କିଡ଼ନୀ ରୋଗେ ପଡ଼ିଛନ୍। ସେନ୍ତା ଜଗତେଶ୍ୱର କିଷାନ ଆର୍ ପୁନିଆ କିଷାନଙ୍କର ବି ସମାନ ଅବସ୍ଥା। ଖାଲି ଇ 2-4 ଜଣ ନେଇସି, ଇଟାର ଆଘନୁ 20-25 ଜଣ କିଡ଼ନୀ ରୋଗେ ପଡ଼ି ସାରିଲେନ। ଏତେ ଲୋକ କାଇଁ ଯେ କିଡ଼ନୀ ରୋଗେ ପଡ଼ୁଛନ୍ ପଚାରିଲେ ରୋଗର ମୁଖ୍ୟ କାରଣ ଇନର୍ ପିଇବା ପାଇଁ ବୋଲି ଅଭିଯୋଗ କରିଛନ୍ ଲୋକମାନେ। ଗାଁରେ ବସୁଧା ପାନୀୟ ପ୍ରକଳ୍ପ ଫେଲ୍ ମାରିଥିବାର ବେଳକେ ଗୋଟେ ମାତ୍ର ନଲକୁଆ ହିଁ ଏମାନଙ୍କର ସାହାଭରସା। ଆର୍ ନଲକୁଆନୁ ଲୁହା ପାଇଁ ବାହାରିବା ଲାଗି ସେ ପାଇଁ ପିଇକି କିଡ଼ନୀ ରୋଗେ ପଡ଼ୁଥିବାର ସେମାନେ ଅଭିଯୋଗ କରିଛନ୍। 2-4 ଜଣ ଆମର ଏଠି ଖରାପ ହେଲାଣି, ତାପରେ ଆଉ 2-4 ଜଣ ପଡ଼ିଛୁ। ତାପରେ ଯେତେବେଳେ ଆମେ ଦେବଗଡ଼ ଯାଉଛୁ ସେଠି ଲେଖିଦେଉଛନ୍ ବୁର୍ଲା କଟକ, ତାପରେ ଆଉ ଆମର ଗନି ଗରିବ ଲୋକମାନେ ଯାଇପାରୁଛନ୍ତି କି? ସେଠି ପଇସା ପତ୍ର ଆମର ନାହିଁ, ଏଠି ଆମେ ଯାହା ହେଲା ସେ ଚେରିମୂଳି ଖାଇକିରି ଭଲ ହେଉଛୁ ତ ହେଉଛୁ, ନହେଲେ ମରୁଛନ୍ତି ଆଉ କ'ଣ କରିବେ। ପିଇବା ପାଣି ଅପରିଷ୍କାର ଅଛି, ଅପରିଷ୍କାର ପାଣି ପିଇକିନା ଆମେ 4 ଜଣ ମୃତ ହୋଇଛନ୍ତି, ଆଉ 4 ଜଣ ବାକି ବେଡ଼୍ରେ ଅଛନ୍ତି। ଆମର ଭେଜିକୁଦର କିଷାନ ସାହିକୁ ସପ୍ଲାଇ ପାଣି ଆସୁଥିଲା, ସେ ପାଣିଟା ନାଇଁ ଆସିଲା, ବନ୍ଦ ହୋଇଗଲା, 2 ବର୍ଷ ହେଲା। ଭାଙ୍ଗିରୁଜି ପୋପାଡ଼ି ଦେଲେ ନଳରା, ସେ ପାଣି ନାହିଁ ବୋଲି ବାଧ୍ୟ ହୋଇ ନଳକୁଙ୍କୁ ପିଇବା ଲାଗି ଆମେ ଆସିଲୁ। ସେ ପାଣିରେ ଲୁହା କଣ୍ଟା ବାହାରୁଛି, ସେ ପାଣି ପିଇଲେ ଆମକୁ କିଡ଼ନୀ ପ୍ରୋବ୍ଲେମ୍ ହେଉଛି। ଏ ଦୃଶ୍ୟ ହିଁ କହୁଛେ ଏ ପାଣି କେତେ ସଫା। ପାଣିକେ କିଛି ସମୟ ରଖିଦେଲେ ତାର ଉପରେ ତେଲ ରହିଯାଉଛେ। କିଛି ସୁବିଧା ନାଇଁ ଥିବା ଲାଗି ବାଧ୍ୟ ହେଇକିନା ଏ ପାଣି ପିଉଛନ୍ କହେସନ୍ ଲୋକମାନେ। ଯାହାର୍ ଲାଗି ଗଲା 2 ବର୍ଷର ଭିତରେ 4 ଜଣଙ୍କର ମରଣ ହେଲାନ। ପ୍ରାୟ ମାସେ କି 2 ମାସ ଭିତରେ କିଏ ନା କିଏ ଇ ସାହିନୁ କିଡ଼ନୀ ରୋଗେ ଶିକାର ହଉଛନ୍। ସମସ୍ୟାକେ ନେଇକିନା ବିଭାଗୀୟ କର୍ତ୍ତୃପକ୍ଷକେ ଜଣେଇଥିଲେ ବି ପ୍ରଶାସନ ଚୁପ୍ ବସିଥିବାର ଅଭିଯୋଗ କରିଛନ୍ ଲୋକମାନେ। ଇ ବାବଦନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ମୁହଁ ଖୋଲିବାକେ ମନା କରିଥିବାର ବେଳକେ ପାଇପ୍ ପାଇଁ ଦିଆଯାଉଥିବାର କହିଛନ୍ RWSS ନିର୍ବାହୀ ଯନ୍ତ୍ରୀ। ନଳକୂଅ ପାଣି ପିଇକରି ବ୍ୟବହାର କରିକିରି ଆମର କିଡ଼ନୀ ବେମାର ବାହାରୁଛି, କିଡ଼ନୀ ବେମାର ବାହାରୁ ଆଉ କିଡ଼ନୀ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରିବା ଲାଗି ବି ଆଉ ହେଇପରିକା ଡକ୍ଟର ବି ନାହିଁ। ହେଲେ ପାଣିଟା ଟିକେ ଚେକ୍ କରିକିରି ଆମକୁ ଟିକେ ସୁବିଧା କରୁ, ଆଉ ନହେଲେ ତ ଆମେ ମରିଯିବୁ ସବୁ। ଆମର ଏଣ୍ଟର ରିଆମାଳ ବ୍ଲକ୍ଟାର ମେଗା ପାଇପର୍ ସପ୍ଲାଇ ସ୍କିମ୍ ସ୍ୟାଙ୍କ୍ସନ୍ ହେଇଛି, ଏବଂ ଯେଉଁ ମେଗା ପାଇପର୍ ସପ୍ଲାଇ ସ୍କିମ୍ ଆମର ରେଙ୍ଗାଲି ରିଜର୍ଭରୁ ପାଣି ଆସିବ ଏବଂ ଟ୍ରିଟମେଣ୍ଟ ହେଇକି ପାଣି ଘର ଘରକୁ ସପ୍ଲାଇ କରାଯିବ, ସେ କାମ ଯୁଦ୍ଧକାଳୀନ ଭିତରେ ଚାଲିଛି। ସେଥିରେ ଆମର ଯେଉଁ ପାଇପ୍ ଲାଇନ୍ ଥିଲା 981 କିଲୋମିଟର ସେଥିରୁ ପ୍ରାୟ ବର୍ତ୍ତମାନ 200 କିଲୋମିଟର ପଡ଼ିସାରିଲାଣି, ଏବଂ ପ୍ରତିଦିନ ଯୁଦ୍ଧକାଳୀନ ଭିତରେ ଯେଉଁ ଭୋଲ୍ଟାଜ୍ କମ୍ପାନୀ ନେଇଛି କାମ, ସିଏ କାମ କରୁଛି, ଏବଂ ପ୍ରତି ଗାଁରେ ବର୍ତ୍ତମାନ ପାଇପ୍ ବିଛା ଚାଲିଛି। ଏହା ପ୍ରାୟ 3-4 ମାସ ଭିତରେ ପାଇପ୍ ବିଛା କାମ ସିଏ କମ୍ପ୍ଲିଟ୍ କରିଦେବ। ଏଇଟା ହେଉଛି ବସୁଧା ଯୋଜନାର ଅସଲି ଚିତ୍ର। ଭଲ୍ ପାଣି ଟିକେ ନାଇଁ ପାଇବାନୁ ଲୋକଙ୍କର ଜୀବନ ଯାଉଥିବାର ଅଭିଯୋଗ ହେଉଛି। ଭେଜିକୁଦର ଗାଁ ଲୋକେ କେବେ ମିଲ୍ବା ଭଲ୍ ପାଣି? ଦେବଗଡ଼ ଭେଜିକୁଦନୁ ନିର୍ମାଲ୍ୟ ପ୍ରସାଦ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପୂଜା ଋତୁରୁ ରାଇଜ୍ନେ ଫେର୍ କରୋନା ସଂକ୍ରମଣ ବଢ଼ବା ଇ ଡର ଦେଖାଯାଉଥିବାର ବେଳକେ ଆଇଜ୍ କରୋନା ତଥ୍ୟକୁ ନେଇକିନା ଫେର୍ ଚିନ୍ତା ବଢ଼ିଛେ। ଗଲା 24 ଘଣ୍ଟା ଭିତରେ ରାଇଜ୍ନେ 443 କରୋନା ସଂକ୍ରମିତ ଚିହ୍ନଟ ହେଇଛନ୍। ଗଲାକାଲି ଇ ସଂଖ୍ୟା 358 ଥିବାର ବେଳକେ ଆଇଜ୍ନେ 85 ଜଣ ସଂକ୍ରମିତ ଅତ୍କା ବଢ଼ିଯାଇଛନ୍। ରାଇଜ୍ନେ ଚିହ୍ନଟ ହେଇଥିବା କରୋନା ସଂକ୍ରମିତଙ୍କ ଭିତରେ 75 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହେଇଥିବା ବେଳକେ ସିଆଡ଼େ ଏମାନଙ୍କ ଭିତରୁ 258 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହେଇଛନ୍, ଆର୍ ବାକି 185 ଜଣ ଲୋକାଲ୍ କେସ୍। ଆଗ ଟ୍ରେଣ୍ଡ ହିସାବରେ ଆଇଜ୍ ଖୋର୍ଦ୍ଧା ଜିଲ୍ଲାରୁ 243 ଅତ୍କା କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ସେନ୍ତା ରାଇଜ୍ନେ 3ଟା ମୁଭ୍ ନେଇଛେ ମହାମାରୀ। ସୁନ୍ଦରଗଡ଼, ଜଗତସିଂହପୁର ଆର୍ କଟକରୁ ଜନେ ଜନେକର ଜୀବନ ଯାଇଛେ। ଇଟାକେ ମିଶାଲେ ରାଇଜ୍ନେ ମୋଟ ମୃତ୍ୟୁ ସଂଖ୍ୟା 8285କେ ବଢ଼ଲା। ସୁନ୍ଦରଗଡ଼ ଜିଲ୍ଲା ବନେଇ ଅଞ୍ଚଳରେ ବର୍ଷା ଲାଗି ରହିଛେ। ବେଶିକିନା କୋଇଡ଼ା, ବଣାଇ, ଲୁଣିପଡ଼ା, ଗୁରୁଣ୍ଡିଆ ଅଞ୍ଚଳରେ ବର୍ଷା ଲାଗି ରହିଛେ। ଏବେ କ୍ଷେତ୍ରେ ଧାନ ଅମଲ କରବାର ସମୟ ଥିବା ବେଳକେ ବର୍ଷା ଚାଷୀଙ୍କର ସମସ୍ୟାକେ 2 ଗୁଣା ବଢ଼େଇ ଦେଇଛେ।
ସୁବର୍ଣ୍ଣପୁର ଜିଲ୍ଲାନେ ବଢ଼ି ଚାଲିଛେ ମିଲ୍ ମାଲିକଙ୍କର ଦାଦାଗିରି। କିଛିଟା ନେତା ଆର୍ ସରକାରୀ ବାବୁଙ୍କେ ହାତେ ରଖିକିନା ସାଧାରଣ ଲୋକମାନଙ୍କୁ ହଇରାଣ କରୁଛନ୍ ରାଇସ୍ ମିଲ୍ର ମାଲିକମାନେ। କେନ ସରକାରୀ ଜମିକେ କବ୍ଜା କରି ନେଇଛନ୍ ତ ଆର୍ କେନ ନିରୀହ ଲୋକମାନଙ୍କେ ଡରେଇକିନା ତାଙ୍କର ଜମି ଛଡ଼େଇ ନେଇଛନ୍। ଇନେକେ ପ୍ରଶାସନକେ ବାର ବାର ଗୁହାରି କଲାପରେ ବି କିଛି ସୁବିଧା ନେଇ ମିଲ୍ବା। ସୁବର୍ଣ୍ଣପୁର ଜିଲ୍ଲାନୁ ଦେଖମା ଏ ରିପୋର୍ଟ। ମିଲ୍ ମାଲିକଙ୍କର ଦାଦାଗିରି, ନିରୀହ ଆଦିବାସୀଙ୍କର ଉପରେ ଅତ୍ୟାଚାର, ବେଆଇନ ହିସାବେ ଚାଲିଛେ ଜମି କବ୍ଜା, ଚାଷୀଙ୍କୁ କେନାଲ ପାଇନ ବି ନେଇ ଦେବାର, କେନ ସରକାରୀ ଜମି ତ କେନ ଆଦିବାସୀଙ୍କର ଜମି ହଡ଼ପ, ଦିନକେ ଦିନ ବଢ଼ୁଛେ ମିଲ୍ ମାଲିକଙ୍କର ଉତ୍ପାତ। ଏନ୍ତା ଅଭିଯୋଗ ଆସିଛେ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ଘାଟି ଅଞ୍ଚଳନୁ। ଇନ ରହିଛେ ପ୍ରାୟ 7 ରାଇସ୍ ମିଲ୍। କିଛି ରାଇସ୍ ମିଲ୍ ମାଲିକ ଜୋର ଜବରଦସ୍ତି ଲୋକଙ୍କୁ ହଇରାଣ କରୁଥିବାର ଅଭିଯୋଗ ହେଇଛେ। ଲୋକମାନଙ୍କୁ ଡରେଇ ଧମକେଇକିନା ଜମି ଉପରେ କବ୍ଜା କରୁଛନ୍। ଖାଲି ସେତକି ନାଇଁ, ସେ କେନାଲ ପାଇନ ବି ନେଇ ଛାଡ଼ବାର, ଚାଷୀଙ୍କର ଜମି ଲାଗିଥିବାର ପାଇନକେ ମନ ଇଚ୍ଛା ବ୍ୟବହାର କରୁଛନ୍। ଯାହାର ଲାଗି ସର୍ଗୁନା, ଜାମପାଲି, ସଲମାଟି କିରା ଏନ୍ତା ବହୁତଟେ ଗାଁ ଲୋକେ କେତନି କେତେ ଅସୁବିଧା ଭୋଗୁଛନ୍। ଦୁଇ ଖଣ୍ଡ ଗାଁ ଆମେ ଧାନ ଶୁଖଉଥିଲୁ, ସେ ଜାଗାରେ ସେ ଟାଙ୍ଗର ଗଲେ ତାପରେ ସବୁ ପାଟି ଦେଲାନ, ଆର୍ ସେନୁ ଯେତ୍କି ଗଭର୍ଣ୍ଣମେଣ୍ଟ ପଡ଼ିଆ ଥିଲା ସେ ଜମିନ୍ କେ ହେଲେ ତାମାନେ କେନୁ ପତର ପୁତରା ତୁଲୁଥିଲେ ସେଟା ବେଲେ ତାମାନେ ଏଇଟା ସବୁ ପାଟି ପୁଟା କରି ସବୁ କେଚ କେଚା କରୁଛି, ଆର୍ କର୍ଣ୍ଣାଲିଟେ ଆର୍ ରାସ୍ତା ବୋଲେ ଯେନ୍ଥିଲା କ୍ଷେତ୍କେ ହେଲେ ଯାଇ ନା ହୁଏ। ନୂଆ ପ୍ରକଳ୍ପ ଏଇଟା ବି ଷ୍ଟାର୍ଟ ହେଉଛି, ଇ ବି ସରକାରୀ ଜମିନ ଅକ୍ତିଆର କରୁଛେ, ଇନୁ ଅଧା କିଲୋମିଟର ଭିତରେ 6-7 ରାଇସ୍ ମିଲ୍ ଅଛେ, ଫେର୍ ବି ସରକାର ତାକେ ପରମିସନ୍ ଦେଉଛେ। ଆମେ ମାସେ ହେଲାନ ସେନ ଯାଇକିରି ଦେଇଛୁଁ, କମ୍ପ୍ଲେନ୍ ଦେଇଛୁଁ, ସେଟା ବି ତାର କିଛି ସଫଲ ନାହିଁ, କି କାଣା ହେଲା କି କାଣା ସେଟା କିଏ ଜାନେ। ଇମାନେ ପଇସା ପତର ଖାଇକିରି ସବୁ ଏନ୍ତା ଆମର ଗରିବ ଦୁଃଖୀ ଉପରେ ଅତ୍ୟାଚାର କରୁଛନ୍, ଆର୍ ଇ ମିଲର୍ସ ମାନେ ପୁରା ବହୁତ ଦାଦାଗିରି କରୁଛନ୍ ଆମକୁ। ସେନ୍ତା ଜୋର ସୋରନେ ତେଲ ମିଲର୍ର ବାଉଣ୍ଡ୍ରୀ କାମ ଚାଲିଥିବାର ବେଳକେ କେନ କେନାଲକେ ବନ୍ଦ କରାଯାଇଛେ ତ କେନ ଚଟାନକେ କବ୍ଜା କରାଯାଇଛେ। ଇ ଦୃଶ୍ୟ ହେଉଛେ ସର୍ଗୁନା ସାଲମାଟିକିରାଠାନେ ଚାଲିଥିବା ନୂଆ ମିଲ୍ର। ଟିକେ ଏଇ ତଥ୍ୟ ଉପରେ ନଜର ପକାଉ। 724 ନମ୍ବର ପ୍ଲଟ୍ନେ ସରକାରୀ ରାସ୍ତା ବୋଲି ଲେଖାହେଇଛେ। 748 ନମ୍ବର ପ୍ଲଟ୍ ମିଲ୍ ମାଲିକଙ୍କର ହେଇଥିବାର ବେଳକେ ସେ ରାସ୍ତାକେ ବନ୍ଦ କରବା ଲାଗି ଚାଲ କରୁଛନ୍। ଏନ୍ତାକି ଦୁଇଆଡ଼େ ମିଲ୍ ମାଲିକଙ୍କର ଜମି ଥିବାର ବେଳକେ ମଝିନେ ଥିବା ରାସ୍ତାକେ ବି କବ୍ଜା କରି ନେଇଛନ୍, ଯାହାର ଲାଗି ଲୋକଙ୍କର ଜାନାଆନାନେ ଅସୁବିଧା ହେଉଥିବାର ଅଭିଯୋଗ କଲେ ବି ପ୍ରଶାସନ ନେଇ ଶୁଣବାର। ସେଆଡ଼େ ଇ ବାବଦରେ ପଚାରିଲେ ବେଆଇନ ହିସାବେ ବନା ହେଉଥିବାର ବିଷୟରେ କିଛି ଅଭିଯୋଗ ନେଇ ଆସବାର, ଆମେ ଦେଖମୁ ବୋଲି କହିଛନ୍ ଅତିରିକ୍ତ ଜିଲ୍ଲାପାଳ। ଆର୍ ଇମାନେ ଆମର ଅଞ୍ଚଳରେ ଯେନ୍ ରାଇସ୍ ମିଲ୍ ବନଉଛନ୍, ଇମାନେ ଯେତ୍କି ଜମି ଘିନୁଛନ୍ ତାର୍ ନୁ 3-4 ସରକାରୀ ଜମି, ଆମର କେନୁ ଫଡ଼ିର କେନୁ ଖୁଟାର ଜମିନ, ପତିତ ଜମିନ, ଆମର ପଥର ଚଟାନ, ଇ ସବୁକେ କବ୍ଜା କରୁଛନ୍, ଆର୍ ତାଙ୍କର ଜମିନର ପରିମାଣ 5-10 ବଢ଼େଇ ନେଉଛନ୍, ଯଦ୍ୱାରା କି ଆମେ ସାମଗ୍ରିକ ଭାବରେ ସାଲମାନ ଟିକରା, ଆମର ସର୍ଗୁନା, ଜାମପାଲି ସବୁ ପ୍ରଭାବିତ ହେଉଛୁ। ଆପଣ ନୂଆ ଗୋଟେ ରାଇସ୍ ମିଲ୍ କରୁଛନ୍ ସାଲମାନ ଟିକରା ପାଖେ? ସରକାରୀ ଜମି କିଛି ଆପଣ ଇଏ କରିଛନ୍? ନା ନାଇଁ ନାଇଁ କିଛି ନାଇଁ କିଛି ନାଇଁ। ଯାହା ଅଭିଯୋଗ କରୁଛନ୍ତି ଗାଁ ଲୋକେ ସରକାରୀ ଜମି କିଛି ନାଇଁ ନାଇଁ ପାରିଛ ନା ନାଇଁ ଏଇ ତ ଆପଣଙ୍କ ନାଇଁ ନାଇଁ କିଛି ନାଇଁ ପାରି ରାସ୍ତା ଆଉ କେନାଲ ଚାକିରି ଜମି ବୋଲି ଅଭିଯୋଗ? ନାଇଁ ନାଇଁ କିଛି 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 ନାଇଁ କିଛି ଦେଖିବେ ସବୁ କିଛି ଅସୁବିଧା ନାଇଁ। ସେହି ପ୍ରକାର ଅଭିଯୋଗ ମୋର ପାଖରେ କିଛି ନାହିଁ, ଯଦି କିଛି ଆପଣ ମାଧ୍ୟମରେ ଆସିଛି ଯଦି ସ୍ପେସିଫିକ ଦିଆଯାଏ ତାର ଉପରେ ତଦନ୍ତ କରାଯିବ ଏବଂ ସେହି ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦାଦାଗିରି ଦେଖାଉଥିବାର ଏଇ ମିଲ୍ ମାଲିକ ମାନଙ୍କୁ ଏତେ ସାହସ କେନ୍ ଦେଲା? ଅଭିଯୋଗ ଉତ୍ତରୁ ହେବା କେ ତଦନ୍ତ? ଜୋର ଜବରଦସ୍ତି ଲୋକଙ୍କର ଜମି ନେଉଥିବାର ଏଇ ମିଲ୍ ମାଲିକଙ୍କର ଉପରେ ହେବା କେ ଆକ୍ସନ? ସୁବର୍ଣ୍ଣପୁର ଭିଡିଓ ଜର୍ନାଲିଷ୍ଟ ନିରଞ୍ଜନ ଭୋଇଙ୍କ ସାଙ୍ଗେ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଦାଦନ ଖଟବାକେ ଯାଇକିନା କେରଳ ଯାଇଥିଲେ କୃଷ୍ଣ ନାୟକ, ସେନେ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛେ। କୃଷ୍ଣଙ୍କର ଘର ରାୟଗଡ଼ା କାଶୀପୁର ବ୍ଲକ ଅମରସିଂହଗୁଡ଼ା ଗାଁରେ। ଦଶହରା ଦିନେ ଗୋଟେ ସଡ଼କ ଦୁର୍ଘଟଣାରେ କୃଷ୍ଣ ନାୟକଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମଲା ଦେଇକି ନିଜର ଗାଁକେ ଆଣିବାକେ ପ୍ରଶାସନ ପାଖେ ଗୁହାରି କରିଛନ୍ ପରିବାର ଲୋକ। କେରଳରୁ ମଲାଦି ଆଣବାର ବ୍ୟବସ୍ଥା କରିବା ଲାଗି କାଶୀପୁର ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ। ଦାଦନ ଖଟବାକେ ଯାଇକିନା କେରଳ ଯାଇଥିଲେ କୃଷ୍ଣ ନାୟକ, ସେନେ ତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛେ। କୃଷ୍ଣଙ୍କର ଘର ରାୟଗଡ଼ା କାଶୀପୁର ବ୍ଲକ ଅମରସିଂହଗୁଡ଼ା ଗାଁରେ। ଦଶହରା ଦିନ ଗୋଟେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ମଲାଦିକେ ନିଜର ଗାଁକେ ଆଣବାକେ
ପ୍ରଶାସନ ପାଖେ ଗୁହାରି କରିଛନ୍ ତାଙ୍କର ପରିବାର ଲୁକ୍। କେରଳରେ ମଲାଦି ଆଣିବା ବ୍ୟବସ୍ଥା କରିବା ସାଙ୍ଗେ କାଶୀପୁର ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ। ସେ କେରଳ ଦାନ୍ଦନ ଶ୍ରମିକ ଆଗରେ ଖଟିବାକୁ ଯାଇଥିଲା, କିନ୍ତୁ ଦୁର୍ଭାଗ୍ୟଜନକ ସେ ଆମେ କାଲି ଶୁଣିବାକୁ ପାଇଲୁ ଯେ ଅଜଣା ଗାଡ଼ିରେ ଆକ୍ସିଡେଣ୍ଟ ହୋଇକିନା ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ କେରଳରୁ ଘରକୁ ଡେଡ଼୍ ବଡ଼ି ଆସିବା ପାଇଁ ବି ଅସମ୍ଭବ ହେଉଛି। ମୁଁ ସେଥିପାଇଁ ସରକାରକୁ ଅନୁରୋଧ କରୁଛି, ସେ ଡେଡ଼୍ ବଡ଼ିକୁ କେମିତି ଘରକୁ ଆଣିବେ ବୋଲି ମୁଁ ଆଶା କରୁଛି। ଉଚ୍ଚ ନାୟକ ନିହାତି ଗରିବ ପିଲା ଆଜ୍ଞା, ଦାଦନ ଖଟିବାକୁ ଯାଇଥିଲା ସେ, କିନ୍ତୁ କେରଳରେ ମୃତ୍ୟୁବରଣ କରିଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ ଡେଡ଼୍ ବଡ଼ି ଘରକୁ ପହଞ୍ଚାଇଥିଲେ, ସମସ୍ତଙ୍କୁ ଅନୁରୋଧ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟଙ୍କର ଅନୁଦାନ ହିସାବରେ ଯଦି ଆମକୁ ଡେଡ଼୍ ବଡ଼ି ପହଞ୍ଚାଇଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ହେଲେ ଆମେ ଥିର ଉପକୃତ ହୋଇଥାନ୍ତୁ। ଆର୍ ମୃତ୍ୟୁ ହୋଇଗଲା ସେଟା ଟିକେ ଦୟା କରିବ ତୁମେ ଆପଣମାନେ, ମୋର ବେଶୀ ଗରିବ ଲୋକ ଆଜ୍ଞା, ମୋର ପଞ୍ଚି କିଛି ନାଇଁ, ଏଇଟା ଗୋଟେ ଥିଲା ଆଜ୍ଞା। ଆଚ୍ଛା, ପରିବାରରେ ଏବେ କେତେ ଜଣ ଅଛନ୍ତି ଆଜ୍ଞା? ଏବେ ଚାରି ଜଣ। କିଏ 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 ଅଛନ୍ତି? ପାଞ୍ଚ ଜଣ, ଦୁଇଟା ମାଇକି, ଗୋଟେ ପୁଅ, ଗୋଟେ ନାତିନୀ ମୁଇଁ। ନୂଆଖାଇ ଏକ୍ସପ୍ରେସ୍ କେ ଇନ ରଖମା, ରହୁଛେ ଜୁହାର।